ଯୁଦିତ୍ ପୁସ୍ତକ ଅଧ୍ୟାୟ 9। ଯୁଦିତଙ୍କ ପ୍ରାର୍ଥନା। ତତ୍ପରେ ଯୁଦିତ୍ ସାଷ୍ଟାଙ୍ଗ ପ୍ରଣିପାତ କରି ନିଜ ମସ୍ତକ ଉପରେ ଭସ୍ମ ଛିଞ୍ଚିଲେ। ଜେରୁସାଲେମସ୍ଥ ଦେବାଳୟରେ ଯେତେବେଳେ ସନ୍ଧ୍ୟାକାଳୀନ ଧୂପାର୍ଚ୍ଚନା ହୁଏ, ସେ ସମୟରେ ନିଜ ପରିହିତ ଚଟବସ୍ତ୍ର ଅନାବୃତ କରି ପ୍ରଭୁଙ୍କ ସନ୍ନିଧାନରେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରି ସେ କହିଲେ, ପ୍ରଭୁ ମୋର ପିତା ସିମିଆନଙ୍କ ହେ ଈଶ୍ୱର, ଜଣେ କନ୍ୟାର କୁମାରୀତ୍ୱକୁ ନଷ୍ଟ କରିବା ପାଇଁ ନିଜ ପରିହିତ କଟିବନ୍ଧନୀକୁ ଅନାବୃତ କରିଥିବା, ତାଙ୍କୁ ଅପମାନ ଦେବା ପାଇଁ ତାର ଜାନୁଦେଶକୁ ଓ ତାକୁ ଲଜ୍ଜା ଦେବା ପାଇଁ ତାର ଗର୍ଭକୁ କଳୁଷିତ କରିଥିବା ବିଦେଶୀମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ତୁମେ ତାକୁ ଗୋଟିଏ ଖଡ଼୍ଗ ପ୍ରଦାନ କରିଥିଲ। କାରଣ ସେପରି କାର୍ଯ୍ୟ ଯେ କେବେ ହେଁ ସାଧିତ ନ ହେଉ, ତୁମେ ଏହିପରି ଏକ ଆଦେଶ ଦେଇଥିଲ। ତଥାପି ସେମାନେ ତାହା କାର୍ଯ୍ୟରେ ପରିଣତ କଲେ। ସୁତରାଂ ସେମାନଙ୍କର ଶାସକମାନେ ନିହତ ହେବା ଓ ସେମାନଙ୍କ ଦ୍ୱାରା କୃତ ପ୍ରବଞ୍ଚନାରେ ଦୂଷିତ ହୋଇଥିବା ଶଯ୍ୟା ରକ୍ତ ରଞ୍ଜିତ ହେବା ପାଇଁ ତୁମେ ଅନୁମତି ଦେଲ। ସିଂହାସନରେ ଆସିନଥିବା ଶାସକମାନଙ୍କ ସହ ତୁମେ ଦାସମାନଙ୍କୁ ମଧ୍ୟ ଆହତ କଲ। ସେମାନଙ୍କର ପତ୍ନୀମାନେ ଶିକାର ହେବା ଓ ସେମାନଙ୍କର କନ୍ୟାମାନେ ବନ୍ଦୀ ହେବା ପାଇଁ ତୁମେ ସମର୍ପଣ କଲ। ଯେଉଁମାନେ ତୁମ ନିମନ୍ତେ ଉତ୍ସାହୀ ଥିଲେ ଓ ସେମାନଙ୍କ ରକ୍ତକୁ ଦୂଷିତ କରାଯାଇଥିବା ହେତୁ ବିଦ୍ୱେଷପୂର୍ଣ୍ଣ ହେଲେ ଓ ତୁମର ସାହାଯ୍ୟ ପାଇଁ ନିବେଦନ କରିଥିଲେ, ସେହି ତୁମର ସ୍ନେହାସ୍ପଦ ସନ୍ତାନମାନଙ୍କ ମଧ୍ୟରେ ତୁମେ ସେମାନଙ୍କର ବସ୍ତୁଦ୍ରବ୍ୟ ସବୁ ବିତରଣ କଲ। ମୋର ଈଶ୍ୱର, ହେ ମୋର ଈଶ୍ୱର, ଜଣେ ବିଧବା ଯେ ମୁଁ, ସେହି ମୋର ପ୍ରାର୍ଥନା ମଧ୍ୟ ଶୁଣ। ଏପରି କାର୍ଯ୍ୟ ତଥା ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମସ୍ତ କାର୍ଯ୍ୟ ତୁମେ ହିଁ ସାଧନ କଲ। ବର୍ତ୍ତମାନ ସଂଗଠିତ କାର୍ଯ୍ୟ ତଥା ଆଗାମୀ କାର୍ଯ୍ୟାବଳୀକୁ ତୁମେ ହିଁ ଯୋଜନା କରିଅଛ। ହଁ, ତୁମେ ଯେପରି ମନସ୍ଥ କରିଥିଲ, ସେହିପରି ସମସ୍ତ କାର୍ଯ୍ୟାବଳୀ ସଂଗଠିତ ହେଲା। ତୁମ ଦ୍ୱାରା ଅଭୀଷ୍ଟ କାର୍ଯ୍ୟାବଳୀ ତୁମ ସନ୍ନିଧାନକୁ ଆସି ଦେଖ। ଆମେମାନେ ଏହିଠାରେ ବୋଲି କହିଲେ, କାରଣ ତୁମର ମାର୍ଗାବଳୀ ପୂର୍ବ ପ୍ରସ୍ତୁତ ଓ ତୁମର ବିଚାର ପୂର୍ବଜ୍ଞାନରୁ ଆୟୋଜିତ। ଦେଖ, ଆସିରୀୟମାନେ ବର୍ତ୍ତମାନ ଶକ୍ତିରେ ବୃଦ୍ଧିପ୍ରାପ୍ତ ହୋଇଛନ୍ତି। ଘଟକ ତଥା ଅଶ୍ୱାରୋହୀମାନଙ୍କ ବଳରେ ସେମାନେ ଅହମିକାକୁ ପୂର୍ଣ୍ଣ ହୋଇଅଛନ୍ତି। ସେମାନଙ୍କ ପଦାତିକ ସୈନ୍ୟମାନଙ୍କ ବଳରେ ସେମାନେ ଗର୍ବ କରନ୍ତି। ସେମାନେ ଢାଲ ତଥା ବର୍ଚ୍ଛା, ଧନୁ ତଥା ଛାଟେଣୀର ଆଶ୍ରୟ ନିଅନ୍ତି। ଯୁଦ୍ଧକୁ ଛିନ୍ନ ବିଚ୍ଛିନ୍ନ କରିଥିବା ହେ ପ୍ରଭୁ, ତୁମକୁ ସେମାନେ ସ୍ୱୀକାର କରୁନାହାନ୍ତି। ତୁମର ନାମ ଅଟେ ପ୍ରଭୁ। ତୁମର ପରାକ୍ରାନ୍ତ ବଳ ଦ୍ୱାରା ସେମାନଙ୍କର ଶକ୍ତିକୁ ବିଧ୍ୱସ୍ତ କର। ତୁମ କୋପ ଜରିଆରେ ସେମାନଙ୍କର ପରାକ୍ରମକୁ ଅବନତ କର। ତୁମ ପବିତ୍ରତମ ସ୍ଥାନକୁ ଅପବିତ୍ର କରିବା, ତୁମର ଗୌରବମୟ ନାମ ପ୍ରତିଷ୍ଠିତ ହୋଇଥିବା ପବିତ୍ରାଳୟକୁ କଳୁଷିତ କରିବା ଓ ତୁମର ବଳିପୀଠର ଚତୁର୍କୋଣକୁ ଶୃଙ୍ଗ ସମୂହକୁ ଖଡ଼୍ଗ ଦ୍ୱାରା ବିନଷ୍ଟ କରିବା ପାଇଁ ସେମାନେ ମନସ୍ଥ କରିଅଛନ୍ତି। ସେମାନଙ୍କର ଅହମିକା ପ୍ରତି ଦୃଷ୍ଟିପାତ କର ଓ ତୁମର କୋପକୁ ସେମାନଙ୍କ ମସ୍ତକ ଉପରେ ବର୍ଷଣ କର। ଯାହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମୁଁ ପରିକଳ୍ପନା କରିଅଛି, ତାହା ସାଧନ କରିବା ନିମନ୍ତେ ଜଣେ ବିଧବା ଯେ ମୁଁ, ସେହି ମୋତେ ଶକ୍ତି ପ୍ରଦାନ କର। ମୁନିବ ସମେତ ଦାସକୁ ଓ ସେବକ ସମେତ ମୁନିବକୁ
ମୋ ଅଧରରୁ ନିର୍ଗତ ମିଥ୍ୟା ବଳରେ ଆଘାତ କର। ଜଣେ ନାରୀର ହସ୍ତ ଦ୍ୱାରା ସେମାନଙ୍କର ଔଦ୍ଧତ୍ୟକୁ ବିଧ୍ୱସ୍ତ କର। କାରଣ ସଂଖ୍ୟା ଉପରେ ତୁମ ପରାକ୍ରମ ନିର୍ଭର କରେ ନାହିଁ ଓ ତୁମର ପ୍ରତାପ ମନୁଷ୍ୟ ବଳରେ ଆଧାରିତ ନୁହେଁ। କାରଣ ତୁମେ ଦିନହୀନମାନଙ୍କର ଈଶ୍ୱର, ଅତ୍ୟାଚାରିତମାନଙ୍କର ସହାୟକ, ଦୁର୍ବଳମାନଙ୍କର ସମର୍ଥକ, ଅସହାୟମାନଙ୍କର ରକ୍ଷକ ଓ ଆଶାହୀନମାନଙ୍କର ପରିତ୍ରାତା ଅଟ। ମୋ ପିତାଙ୍କ ହେ ଈଶ୍ୱର, ଇସ୍ରାଏଲର ଉତ୍ତରାଧିକାରାଂଶରେ ହେ ଈଶ୍ୱର, ସ୍ୱର୍ଗ ମର୍ତ୍ତ୍ୟରେ ହେ ପ୍ରଭୁ, ଜଳରାଶିରେ ହେ ସ୍ରଷ୍ଟା, ତୁମର ସମସ୍ତ ସୃଷ୍ଟି ବସ୍ତୁର ହେ ରାଜା, ମୋର ପ୍ରାର୍ଥନା ପ୍ରତି କର୍ଣ୍ଣପାତ କର। ହଁ, ମୋତେ ଶୁଣ। ତୁମ ଦ୍ୱାରା ଚାଲିତ ବ୍ୟବସ୍ଥା ବିଧାନ, ତୁମ ନାମ ଉଦ୍ଦେଶ୍ୟରେ ଉତ୍ସର୍ଗିତ ଆଳୟ, ସିୟନ ପାହାଡ଼ ତଥା ତୁମ ସନ୍ତାନମାନଙ୍କର ଭବନ ବିରୁଦ୍ଧରେ ନିଷ୍ଠୁର କାର୍ଯ୍ୟକଳାପର ଯୋଜନା କରିଥିବା ସେମାନଙ୍କ ପ୍ରତି ଜଣେ ନାରୀ ମିଥ୍ୟାପୂର୍ବକ ବାର୍ତ୍ତାଳାପକୁ କ୍ଷତ ତଥା ଆଘାତ ସଦୃଶରେ ପରିଣତ କର। ସମସ୍ତ ଜାତି ତଥା ଗୋଷ୍ଠୀ ସମୂହ ଅବଗତ ହୋଇ ହୃଦୟଙ୍ଗମ କରିବା ପାଇଁ ଅବସର ଦିଅ ଯେ ତୁମେ ଅଟ ଈଶ୍ୱର, ତୁମେ ସର୍ବଶକ୍ତିମାନ ତଥା ପରାକ୍ରମର ଈଶ୍ୱର ଅଟ ଓ ଇସ୍ରାଏଲ ଜନତାର ସଂରକ୍ଷକ। ତୁମ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଅଧ୍ୟାୟ 10। ହଲୋଫେର୍ନେସର ତମ୍ବୁରେ ଜୁଦିତ୍। ଇସ୍ରାଏଲର ଈଶ୍ୱରଙ୍କ ସନ୍ନିଧାନରେ କରିଥିବା କ୍ରନ୍ଦନ ତଥା ପ୍ରାର୍ଥନା ସମାପ୍ତି କଲା ପରେ ଯେଉଁଠାରେ ସେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପଡ଼ି ରହିଥିଲେ, ସେ ସ୍ଥାନରୁ ଉଠି ଜୁଦିତ୍ ନିଜ ଦାସୀକୁ ଡାକିଲେ ଓ ସାବତ ତଥା ଉତ୍ସବ ଦିନମାନଙ୍କରେ ବାସ କରୁଥିବା ଗୃହକୁ ଅବତରଣ କଲେ। ନିଜ ପରିହିତ ଚଟବସ୍ତ୍ର ତଥା ବୈଧବ୍ୟ ପରିଚ୍ଛଦ କାଢ଼ି ସେ ନିଜ ଶରୀରକୁ ଜଳରେ ଧୌତ କଲେ। ତତ୍ପରେ ସେ ବହୁମୂଲ୍ୟ ସୁଗନ୍ଧ ଦ୍ରବ୍ୟରେ ନିଜକୁ ଲେପନ କଲେ, କେଶ ବିନ୍ୟାସ କଲେ ଓ ପଗଡ଼ିରେ ବିମଣ୍ଡିତ ହେଲେ। ଏହାପରେ ତାଙ୍କ ପତି ମାନାସେ ଅଦ୍ୟାବଧି ଜୀବିତ ଥିବା ସମୟରେ ନିଜକୁ ବିଭୂଷିତ କରିଥିବା ଅତି ମନୋହର ବସ୍ତ୍ର ସେ ପରିହିତ ହେଲେ। ତତ୍ପରେ ସେ ପାଦୁକା ପିନ୍ଧି କଣ୍ଠହାର, କଙ୍କଣ, ବଳା, କର୍ଣ୍ଣାଭୂଷଣ ତଥା ଅନ୍ୟାନ୍ୟ ଅଳଙ୍କାରରେ ଅଳଙ୍କୃତ ହୋଇ ତା ଉପରେ ଦୃଷ୍ଟିପାତ କରୁଥିବା ସମସ୍ତ ପୁରୁଷକୁ ଆକର୍ଷଣ କରି ପାରୁଥିବା ଭଳି ନିଜକୁ ଅତ୍ୟଧିକ ସୁନ୍ଦର ରୂପେ ସଜାଇଲେ। ତହୁଁ ସେ ଏକ ପାତ୍ର ପୂର୍ଣ୍ଣ ଦ୍ରାକ୍ଷାରସ ଓ ଏକ ପାତ୍ର ତୈଳ ନିଜ ଦାସୀ ହସ୍ତରେ ସମର୍ପଣ କଲେ। ଭଜା ଶସ୍ୟ, ଶୁଷ୍କ ଫଳରୁ ନିର୍ମିତ ଗୋଟିଏ ପିଷ୍ଟକ ଓ ସୂକ୍ଷ୍ମ ମଇଦାରୁ ପ୍ରସ୍ତୁତ ଖଣ୍ଡିଏ ରୁଟିକୁ ଥଳିରେ ରଖି ପାତ୍ର ସମୂହକୁ ଆବୃତ କରି ସେହି ଦାସୀ ହସ୍ତରେ ସେ ନ୍ୟସ୍ତ କଲେ। ଏହାପରେ ସେମାନେ ବେଥୁଲିଆ ନଗରୀର ଦ୍ୱାରକୁ ଗମନ କଲେ ଓ ସେଠାରେ ନଗରୀ ବୟୋଜ୍ୟେଷ୍ଠ କାବ୍ରିସ୍ ଓ କାର୍ମିସଙ୍କ ସହ ଉସିଆ ଦଣ୍ଡାୟମାନ ଥିବା ଦେଖିବାକୁ ପାଇଲେ। ସେମାନେ ତାଙ୍କର ପରିବର୍ତ୍ତିତ ମୁଖମଣ୍ଡଳ ଓ ପରିହିତ ବସ୍ତ୍ରର ପରିବର୍ତ୍ତନକୁ ଦେଖିଲେ ଓ ତାଙ୍କର ଲାବଣ୍ୟତା ପ୍ରତି ବିସ୍ମୟ ପ୍ରକାଶ କଲେ। ସେମାନେ ତାକୁ କହିଲେ, ଆମ ପିତୃପୁରୁଷମାନଙ୍କର ଈଶ୍ୱର ତୁମ ପ୍ରତି କରୁଣା ପ୍ରଦର୍ଶନ କରି ତୁମ ଦ୍ୱାରା ଆୟୋଜିତ ଯୋଜନାକୁ ସଫଳ କରନ୍ତୁ ଓ ତଦ୍ୱାରା ଇସ୍ରାଏଲ ଜନତା ଗୌରବାନ୍ୱିତ ଓ ଜେରୁସାଲେମ ଉନ୍ନୀତ ହୁଅନ୍ତୁ। ତହୁଁ ଜୁଦିତ୍ ଈଶ୍ୱରଙ୍କୁ ଆରାଧନା କଲେ। ଏହାପରେ ସେ ସେମାନଙ୍କୁ କହିଲେ, ମୋ ନିମନ୍ତେ ନଗରୀ ଦ୍ୱାର ଖୋଲି ଦେବା ପାଇଁ ଆଦେଶ ଦିଅ ଓ ଯେଉଁ ବିଷୟ ସମ୍ବନ୍ଧରେ ତୁମେ ମୋ ସହ କଥାବାର୍ତ୍ତା କଲ, ମୁଁ ବାହାରି ଯାଇ ତାହା କାର୍ଯ୍ୟରେ ପରିଣତ କରିବି। ତହୁଁ ସେମାନେ ତାଙ୍କ ସକାଶେ ଦ୍ୱାର ଖୋଲିବା ପାଇଁ ଯୁବକମାନଙ୍କୁ ଆଦେଶ ଦେଲେ।
ସେମାନେ ଦ୍ୱାର ଖୋଲିଦେଲେ ଓ ଯୁଦିତ୍ ନିଜ ଦାସୀ ଗହଣରେ ବାହାରି ଗଲେ। ପୁଣି ପର୍ବତ ପଥ ଦେଇ ସେ ଅବତରଣ କଲେ ଓ ଉପତ୍ୟକା ଦେଇ ନଗରୀବାସୀମାନଙ୍କ ଦୃଷ୍ଟି ପଥରୁ ଅଦୃଶ୍ୟ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କୁ ଚାହିଁ ରହିଲେ। ସେମାନେ ଉପତ୍ୟକା ଦେଇ ସିଧାସଳଖ ଅଗ୍ରସର ହେଲେ ଓ କେତେକ ଆସିରୀୟ ପ୍ରହରୀ ତାଙ୍କୁ ଦେଖିବାକୁ ପାଇଲେ। ସେମାନେ ତାଙ୍କୁ ଧରି ପଚାରିଲେ, ତୁମେ କେଉଁ ଗୋଷ୍ଠୀର? କେଉଁଠାରୁ ଆସୁଅଛ? କେଉଁଠାକୁ ଯାଉଅଛ? ଉତ୍ତରରେ ସେ କହିଲେ, ମୁଁ ଏବ୍ରେୟମାନଙ୍କର ଜଣେ କନ୍ୟା, କିନ୍ତୁ ମୁଁ ସେମାନଙ୍କ ନିକଟରୁ ପଳାୟନ କରୁଛି। ସେମାନଙ୍କୁ ତୁମ ହସ୍ତରେ ସମର୍ପିତ ହେବା ସମୟ ଆସି ଉପଗତ ହେଲାଣି ଓ ସେମାନେ ସେମାନଙ୍କୁ ଗ୍ରାସ କରିବ। ତୁମ ସେନାପତି ହଲୋଫେର୍ଣ୍ଣସକୁ ସାକ୍ଷାତ କରି ତାକୁ ଯଥାର୍ଥ ବୃତ୍ତାନ୍ତ ଜଣାଇବା ଉଦ୍ଦେଶ୍ୟରେ ମୁଁ ତା ନିକଟକୁ ଯାତ୍ରା କରୁଅଛି। ତାର ଅଧୀନସ୍ଥ ଲୋକଙ୍କ ମଧ୍ୟରୁ ଜଣେ ବ୍ୟକ୍ତ ସୁଦ୍ଧା ଦ୍ରୁତ କିମ୍ବା ନିହତ ଅବସ୍ଥାରେ ବିନଷ୍ଟ ନ ହୋଇ ସମସ୍ତ ପାର୍ବତ୍ୟାଞ୍ଚଳକୁ ଅଧିକାର କରିବାର ଏକ ଉପାୟ ମୁଁ ତାଙ୍କୁ ଦେଖାଇଦେବି। ଅପରୂପ ସୌନ୍ଦର୍ଯ୍ୟପୂର୍ଣ୍ଣ ମୁଖମଣ୍ଡଳ ବିଶିଷ୍ଟ ତାଙ୍କୁ ଦେଖି ଓ ତାଙ୍କ ଦ୍ୱାରା କଥିତ ବାକ୍ୟ ଶୁଣି ସେମାନେ ତାଙ୍କୁ କହିଲେ, ଆମ ମୁନିବଙ୍କ ସମ୍ମୁଖକୁ ପଳାୟନ କରି ତୁମେ ନିଜ ଜୀବନ ରକ୍ଷା କରିଅଛ। ସହସା ତାଙ୍କ ତମ୍ବୁ ମଧ୍ୟକୁ ଯାଅ। ଆମ ମଧ୍ୟରୁ କେତେଜଣ ତୁମକୁ ସଙ୍ଗରେ ନେଇ ତାଙ୍କ ହସ୍ତରେ ସମର୍ପଣ କରିବେ। ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ଥିବା ବେଳେ ତୁମ ହୃଦୟ ଭୀତତ୍ରସ୍ତ ନ ହେଉ। ତୁମେ ବର୍ତ୍ତମାନ କହିଥିବା କଥା ମାତ୍ର ତାଙ୍କୁ ଜଣାଅ ଓ ସେ ତୁମ ପ୍ରତି ଉତ୍ତମ ବ୍ୟବହାର କରିବେ। ଯୁଦିତ ତାଙ୍କର ଦାସୀଙ୍କ ସହ ଯାତ୍ରା କରିବା ପାଇଁ ସେମାନେ ନିଜ ମଧ୍ୟରୁ 100 ଲୋକଙ୍କୁ ମନୋନୀତ କଲେ ଓ ସେମାନେ ତାଙ୍କୁ ହଲୋଫେର୍ଣ୍ଣସର ତମ୍ବୁ ମଧ୍ୟକୁ ନେଇ ଆସିଲେ। ତାଙ୍କର ଆଗମନ ବୃତ୍ତାନ୍ତ ପ୍ରତ୍ୟେକ ତମ୍ବୁରେ ପ୍ରସାରିତ ହେବାରୁ ସମସ୍ତ ଛାଉଣି ଉଦ୍ଦୀପ୍ତ ହୋଇ ଉଠିଲା। ତାଙ୍କ ସମ୍ବନ୍ଧରେ ସେମାନେ ହଲୋଫେର୍ଣ୍ଣସକୁ ଜଣାଇବା ସମୟରେ ଯୁଦିତ୍ ଯେବେ ତାର ତମ୍ବୁ ସମ୍ମୁଖରେ ଅପେକ୍ଷା କରି ଛିଡ଼ା ହୋଇଥିଲେ, ସେ ସମୟରେ ସେମାନେ ନିଜ ନିଜର ତମ୍ବୁ ମଧ୍ୟରୁ ବାହାରି ତାଙ୍କର ଚତୁଃପାର୍ଶ୍ୱରେ ଠିଆ ହେଲେ। ସେମାନେ ତାଙ୍କର ରୂପ ଲାବଣ୍ୟ ଦେଖି ବିସ୍ମୟ ପ୍ରକାଶ କଲେ ଓ ଅନ୍ୟ ଇସ୍ରାଏଲୀୟ ନାରୀ ସମୂହ ମଧ୍ୟ ଯେ ତାଙ୍କ ସଦୃଶ୍ୟ ଥିବେ, ଏହା ଚିନ୍ତା କରି ସେମାନେ ଇସ୍ରାଏଲୀୟ ଜନତାର ପ୍ରଶଂସା କଲେ। ସେମାନେ ପରସ୍ପରକୁ କହିଲେ, ଏପରି ନାରୀ ଯେଉଁ ଜନତା ମଧ୍ୟରେ ଅବସ୍ଥାନ କରେ, ସେହି ଜନତାକୁ କିଏ ବା ଅବମାନନା କରିପାରିବ? ଅବଶ୍ୟ ସେମାନଙ୍କ ମଧ୍ୟରୁ ଜଣେ ପୁରୁଷ ସୁଦ୍ଧା ଜୀବିତ ରହିବା ଉଚିତ ନୁହେଁ। ଆମେ ଯଦି ସେମାନଙ୍କୁ ଛାଡ଼ିଦେବା, ତେବେ ସେମାନେ ସମସ୍ତ ସଂସାରକୁ ଫାନ୍ଦରେ ପକାଇବେ। ସେ ସମୟରେ ହଲୋଫେର୍ଣ୍ଣସର ସହଚର ତଥା ସେବକମାନେ ବାହାରି ଆସି ତାଙ୍କୁ ତମ୍ବୁ ମଧ୍ୟକୁ ନେଇଗଲେ। ସ୍ୱର୍ଣ୍ଣ, ମରକତ ମଣି ତଥା ବହୁମୂଲ୍ୟ ରତ୍ନ ସବୁରେ ଖଚିତ ଏକ ବାଇଗଣୀ ରଙ୍ଗ ବିଶିଷ୍ଟ ଚାନ୍ଦୁଆ ତଳେ ତାଙ୍କ ଶଯ୍ୟାରେ ହଲୋଫେର୍ଣ୍ଣସ ବିଶ୍ରାମ କରିଥିଲା। ସେମାନେ ଯେବେ ଯୁଦିତଙ୍କ ସମ୍ପର୍କରେ ତାଙ୍କୁ ଜଣାଇଲେ, ତେବେ ତାଙ୍କ ସମ୍ମୁଖରେ ବୁହାଯାଇଥିବା ରୌପ୍ୟ ପ୍ରଦୀପ ଗୁଡ଼ିକର ପଛେ ସେ ତମ୍ବୁ ଦ୍ୱାରକୁ ଆସିଲା। ହଲୋଫେର୍ଣ୍ଣସ ଓ ତାର ସେବକମାନଙ୍କ ସମ୍ମୁଖକୁ ଯୁଦିତ୍ ଆସିବା ବେଳେ ସେମାନେ ସମସ୍ତେ ତାଙ୍କ ମୁଖମଣ୍ଡଳର ରମଣୀୟତା ଦେଖି ବିସ୍ମିତ ହେଲେ। ଯୁଦିତ୍ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କୁ ପ୍ରଣାମ ଜଣାଇଲେ, କିନ୍ତୁ ତାର ଦାସମାନେ ତାକୁ ଠିଆ କରାଇଲେ। ଅଧ୍ୟାୟ 11। ହଲୋଫେର୍ଣ୍ଣସ ସହ ଯୁଦିତଙ୍କ କଥାବାର୍ତ୍ତା। ସେ ସମୟରେ
ହଲଫେନସ୍ ତାଙ୍କୁ କହିଲା, ହେ ନାରୀ, ସାହସୀ ହୁଅ, ତୁମର ହୃଦୟ ଭୀତତ୍ରସ୍ତ ନ ହେଉ। ସମସ୍ତ ପୃଥିବୀର ଅଧୀଶ ନେବୁଖାଦ୍ନେସରଙ୍କ ସେବା କରିବା ପାଇଁ ପ୍ରସ୍ତୁତ କୌଣସି ବ୍ୟକ୍ତି ପ୍ରତି ମୁଁ ଲେଶ ମାତ୍ର ଉପଦ୍ରବ କରିବି ନାହିଁ। ବର୍ତ୍ତମାନ ସୁଦ୍ଧା ପାର୍ବତ୍ୟାଞ୍ଚଳବାସୀ ତୁମର ସ୍ୱଜନମାନେ ମୋତେ ଯଦି ଅବମାନନା କରି ନଥାନ୍ତେ, ତେବେ ମୁଁ ସେମାନଙ୍କ ବିରୁଦ୍ଧରେ ମୋର ବର୍ଚ୍ଛା ଉତ୍ତୋଳନ କରିନଥାନ୍ତି। କିନ୍ତୁ ସ୍ୱୟଂ ସେମାନେ ଏ ସମସ୍ତ ଅନିଷ୍ଟ କାର୍ଯ୍ୟ ସେମାନଙ୍କ ପ୍ରତି ଘଟାଇଅଛନ୍ତି। ତୁମେ ସୁରକ୍ଷିତ ସେମାନଙ୍କ ସମୀପରୁ ପଳାୟନ କରି ତୁମେ ଆମ ନିକଟକୁ କାହିଁକି ଆସିଅଛ? ମୋତେ ତାହା କୁହ। ସାହସୀ ହୁଅ, ଆଜି ରାତି ତଥା ବର୍ତ୍ତମାନ ଠାରୁ ତୁମେ ସୁରକ୍ଷିତ ହୋଇ ରହିବ। କେହି କେବେ ତୁମ ପ୍ରତି କୌଣସି ଉପଦ୍ରବ କରିବ ନାହିଁ। ବରଂ ମୋର ମୁନିବ ନେବୁଖାଦ୍ନେସରଙ୍କ ସେବକଙ୍କୁ ପ୍ରଦର୍ଶନ କରୁଥିବା ଭଳି ସମସ୍ତେ ତୁମ ପ୍ରତି ସ୍ନେହ ବ୍ୟବହାର ପ୍ରଦର୍ଶନ କରିବେ। ଯୁଦିତ୍ ତାଙ୍କୁ କହିଲେ, ତୁମର ଏହି ଦାସୀଟିର ବାକ୍ୟ ଶୁଣିବା ପାଇଁ ସଦୟ ହୁଅ ଓ ତୁମର ଏହି ଦାସୀ ତୁମ ସମ୍ମୁଖରେ ବାର୍ତ୍ତାଳାପ କରିବା ପାଇଁ ତାକୁ ଅନୁମତି ଦିଅ। ଆଜି ରାତିରେ ମୁଁ ମୋର ମୁନିବଙ୍କୁ କୌଣସି ମିଥ୍ୟା କଥା କହିବି ନାହିଁ। ତୁମେ ଯଦି ତୁମ ଏହି ଦାସୀଟିର ଉପଦେଶକୁ ଅନୁସରଣ କରିବ, ତେବେ ଈଶ୍ୱର ତୁମ ମାଧ୍ୟମରେ ତୁମର ସମସ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ କରିବେ ଓ ତୁମର କୌଣସି ଲକ୍ଷ୍ୟ ନିଷ୍ଫଳ ହେବ ନାହିଁ। ସମସ୍ତ ପୃଥିବୀର ରାଜା ନେବୁଖାଦ୍ନେସର ରାଜତ୍ୱ କରନ୍ତି ଓ ତାଙ୍କର ଶକ୍ତି ସ୍ଥାୟୀ ହୋଇ ରହିଛି। ସମସ୍ତ ଜୀବିତ ପ୍ରାଣୀ ଉପରେ କର୍ତ୍ତୃତ୍ୱ ବିସ୍ତାର କରିବା ପାଇଁ ସେ ତୁମକୁ ପଠାଇଛନ୍ତି। କେବଳ ସମସ୍ତ ମନୁଷ୍ୟ ଯେ ତୁମ ଯୋଗୁଁ ତାଙ୍କର ସେବା କରୁଛନ୍ତି ତାହା ନୁହେଁ, ବରଂ ଭୂଚର ପଶୁ ତଥା ଗପଲ ଏବଂ ଆକାଶଚର ବିହଙ୍ଗ ସମୂହ ମଧ୍ୟ ତୁମ ଅଧିକାର ବଳରେ ନେବୁଖାଦ୍ନେସର ଓ ତାଙ୍କ ଭବନର ସେବା କରି ଜୀବନଯାପନ କରନ୍ତି। ତୁମର ଜ୍ଞାନ ତଥା ଦକ୍ଷତା ସମ୍ପର୍କରେ ଆମେ ଶୁଣିବାକୁ ପାଇଅଛୁ। ସଂସାର ସାରା ସମ୍ବାଦ ପ୍ରସାରିତ ହୋଇଛି ଯେ ସାରା ରାଜ୍ୟବାସୀ ଲୋକଙ୍କ ମଧ୍ୟରୁ ସମସ୍ତ ବିଷୟରେ ପରିଚୟ ପ୍ରାପ୍ତ ଓ ସମର କୌଶଳର ଜ୍ଞାନ ବିଶିଷ୍ଟ ଜଣେ ଉତ୍ତମ ବ୍ୟକ୍ତି କେବଳ ତୁମେ ଅଟ। ତୁମ ଯୁଦ୍ଧ ପରିଷଦରେ ଆଖିୟର କହିଥିବା ସମସ୍ତ ବାକ୍ୟ ଆମେ ଶୁଣିବାକୁ ପାଇଲୁ। କାରଣ ବେଥୁଲିଆବାସୀମାନେ ତାଙ୍କୁ ରକ୍ଷା କରିଥିବା ଫଳରେ ତୁମ ସମ୍ମୁଖରେ କହିଥିବା ସମସ୍ତ କଥା ସେ ସେମାନଙ୍କୁ ବିଦିତ କଲା। ସୁତରାଂ ହେ ମୋର ପ୍ରଭୁ ତଥା ମୁନିବ, ତା ଦ୍ୱାରା କଥିତ ବାକ୍ୟକୁ ଅବଜ୍ଞା କର ନାହିଁ, ବରଂ ଯଥାର୍ଥ ଥିବା ଯୋଗୁଁ ତୁମେ ତାକୁ ମନେ ରଖ। ନିଜ ଈଶ୍ୱରଙ୍କ ବିରୁଦ୍ଧରେ କୌଣସି ପାପ ଯଦି କରା ନଯାଏ, ତେବେ ଆମ ଜନତା ପ୍ରତି ଶାସ୍ତି ବିଧାନ କରିବା କିମ୍ବା ସେମାନଙ୍କୁ ଖଡ଼୍ଗରେ ନିଧନ କରିବା ପାଇଁ କେହି ସକ୍ଷମ ହୋଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ମୋର ମୁନିବ ପରାସ୍ତ ହେବେ ନାହିଁ କିମ୍ବା ତାଙ୍କର ଉଦ୍ଦେଶ୍ୟ ନିଷ୍ଫଳ ହେବ ନାହିଁ। କାରଣ ଗୋଟିଏ ପାପ କରିଥିବା ଯୋଗୁଁ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ଦୁଷ୍କର୍ମ କରିବା ସମୟରେ ସଂଘଟିତ ହେବା ଭଳି ସେହି ପାପ ଯୋଗୁଁ ସେମାନେ ସେମାନଙ୍କ ଈଶ୍ୱରଙ୍କୁ କୁପିତ କରାଇବାକୁ ଉଦ୍ୟତ ହୋଇଛନ୍ତି। ସେମାନେ ସଞ୍ଚୟ କରିଥିବା ଖାଦ୍ୟ ପଦାର୍ଥ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ସେମାନଙ୍କର ଜଳ ଯୋଗାଣ ମଧ୍ୟ ପ୍ରାୟ ସମାପ୍ତ ହୋଇଛି। ସୁତରାଂ ପଶୁପଲଗୁଡ଼ିକୁ ବଧ କରିବା ପାଇଁ ସେମାନେ ପରିକଳ୍ପନା କରିଛନ୍ତି ଏବଂ ଭୋଜ୍ୟ ହେବା ପାଇଁ ଈଶ୍ୱର ଯାହା ସେମାନଙ୍କ ବିଧାନର ଆଦେଶ ଦ୍ୱାରା ନିଷେଧ କରିଛନ୍ତି, ସେହି ପଦାର୍ଥ ଆହାର କରିବା ପାଇଁ ସେମାନେ ସ୍ଥିର ମନା ହୋଇଛନ୍ତି। ଜେରୁସାଲେମରେ ଈଶ୍ୱରଙ୍କ ସନ୍ନିଧାନରେ ସେବା କରୁଥିବା ଯାଜକମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ସଞ୍ଚୟ କରି ରଖିଥିବା ଶସ୍ୟ ସବୁର ପ୍ରଥମ ଫଳ, ଦ୍ରାକ୍ଷାରସ ତଥା ତୈଳର ଦଶମାଂଶ
ଭକ୍ଷଣ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତଥାପି ଜନତା ମଧ୍ୟରୁ କେହି ସେ ସମସ୍ତକୁ ନିଜ ହସ୍ତ ଦ୍ୱାରା ଯେ ସ୍ପର୍ଶ କରୁ, ଏହା ସେମାନଙ୍କ ପ୍ରତି ଅବିଧେୟ ଅଟେ। ଜେରୁସାଲେମବାସୀ ଜନତା ମଧ୍ୟ ଏପରି କାର୍ଯ୍ୟ କରୁଥିବା ଯୋଗୁଁ ମହାସଭା ତରଫରୁ ଅନୁମତି ଭିକ୍ଷା କରିବା ପାଇଁ ସେମାନେ ସେଠାକୁ ଲୋକ ପଠାଇଛନ୍ତି। ସେହି ଅନୁମତି ପାଇଁ ତଦନୁଯାୟୀ କାର୍ଯ୍ୟ କରିବାକୁ ଯେଉଁଦିନ ସେମାନେ ଆରମ୍ଭ କରିବେ, ସେହିଦିନ ବିଧ୍ୱସ୍ତ ହେବା ସକାଶେ ତୁମ ହସ୍ତେ ସମର୍ପିତ ହେବେ। ସୁତରାଂ ଏ ସମସ୍ତର ଅବଗତ ହୋଇ ତୁମ ଏହି ଦାସୀ ମୁଁ ସେମାନଙ୍କ ନିକଟରୁ ପଳାୟନ କଲି। ସମସ୍ତ ସଂସାର ଅର୍ଥାତ୍ କାର୍ଯ୍ୟ ସମ୍ବନ୍ଧରେ ଶୁଣିବାକୁ ପାଉଥିବା ସମସ୍ତଙ୍କୁ ବିସ୍ମୟାଭିଭୂତ କରି ପାରୁଥିବା ଭଳି କାର୍ଯ୍ୟକୁ ତୁମ ସହ ସାଧନ କରିବା ପାଇଁ ଈଶ୍ୱର ମୋତେ ପଠାଇଛନ୍ତି। ତୁମର ଏହି ଦାସୀ ଧର୍ମନିଷ୍ଠ ଜଣେ ନାରୀ ଅଟେ ଓ ଅହୋରାତ୍ର ସ୍ୱର୍ଗସ୍ଥ ଈଶ୍ୱରଙ୍କ ଜଣେ ସେବିକା ଅଟେ। ସୁତରାଂ ହେ ପ୍ରଭୁ, ମୁଁ ତୁମ ଗହଣରେ ଅବସ୍ଥାନ କରିବି ଓ ପ୍ରତି ରାତ୍ରିରେ ତୁମର ଏହି ଦାସୀ ଉପତ୍ୟକା ମଧ୍ୟକୁ ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି। ସେମାନେ ପାପ କରିଥିବା ସମୟ ଈଶ୍ୱର ମୋତେ ଜଣାଇବେ। ମୁଁ ଆସି ତୁମକୁ କହିବି ଓ ସେ ସମୟରେ ତୁମେ ସୈନ୍ୟ ସହ ଯାଇପାରିବ। ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ତୁମ ପ୍ରତିରୋଧ କରିପାରିବ ନାହିଁ। ଜୁଦିଆର ମଧ୍ୟସ୍ଥାନ ଦେଇ ଜେରୁସାଲେମକୁ ଆସି ପହଞ୍ଚିବା ସମୟ ପର୍ଯ୍ୟନ୍ତ ମୁଁ ତୁମ ପ୍ରତି ପଥ କଢ଼ାଇବି। ମୁଁ ତା ମଧ୍ୟରେ ତୁମର ସିଂହାସନ ସ୍ଥାପନ କରିବି। ପାଳକହୀନ ମେଷ ସଦୃଶ ସେମାନଙ୍କୁ ତୁମେ ପଥ କଢ଼ାଇବ। ତୁମ ବିରୁଦ୍ଧରେ ଭୁକିବା ସକାଶେ ଗୋଟିଏ ଶ୍ୱାନ ମଧ୍ୟ ତାର ମୁଖ ଖୋଲିବ ନାହିଁ। ପୂର୍ବ ଜ୍ଞାନ ବଳରେ ମୁଁ ଏହା ଅବଗତ ହୋଇଛି। ଏ ସମସ୍ତ ବିଷୟ ମୋତେ କୁହାଯାଇଛି ଓ ତୁମକୁ କହିବା ପାଇଁ ମୁଁ ପ୍ରେରିତ ହୋଇଅଛି। ଜୁଦିତଙ୍କ ଦ୍ୱାରା କଥିତ ବାକ୍ୟ ଶୁଣି ହଲଫେନସ୍ ଓ ତାଙ୍କର ସେବକମାନେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କର ଜ୍ଞାନରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ପୃଥିବୀର ଏକ ପ୍ରାନ୍ତ ଠାରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ମୁଖମଣ୍ଡଳର ରମଣୀୟତା ତଥା ଜ୍ଞାନପୂର୍ଣ୍ଣ କଥାରେ ପ୍ରବୀଣା ଏହି ଜଣେ ନାରୀ ଦେଖାଯିବ ନାହିଁ। ତହୁଁ ହଲଫେନସଙ୍କୁ ତାଙ୍କୁ କହିଲେ, ଆମମାନଙ୍କ ହସ୍ତରୁ ଶକ୍ତିଶାଳୀ କରିବା ଓ ମୋର ମୁନିବଙ୍କୁ ଅବମାନନା କରିଥିବା ଜନତାକୁ ବିନାଶ କରିବା ପାଇଁ ତୁମ ଜନତା ସମୀପରୁ ତୁମକୁ ପଠାଇ ଈଶ୍ୱର ଏକ ଉତ୍ତମ କାର୍ଯ୍ୟ କରିଛନ୍ତି। କେବଳ ଦେଖିବା ପାଇଁ ଯେ ତୁମେ ସୌନ୍ଦର୍ଯ୍ୟବତୀ ଅଟ ତାହା ନୁହେଁ, ବରଂ ତୁମେ ବାକ୍ଚାତୁରୀ ବିଶିଷ୍ଟ ଜଣେ ନାରୀ ମଧ୍ୟ ଅଟ। ତୁମ ଦ୍ୱାରା କଥିତ କଥା ଅନୁଯାୟୀ ତୁମେ ଯଦି ଆଚରଣ କରିବ, ତେବେ ତୁମ ଈଶ୍ୱର ମୋର ମଧ୍ୟ ଈଶ୍ୱର ହେବେ। ଏହା ବ୍ୟତୀତ ତୁମେ ରାଜା ନେବୁଖାଦ୍ନେସରଙ୍କ ଭବନରେ ବାସ କରିବ ଓ ସଂସାର ସାରା ପ୍ରସିଦ୍ଧି ଲାଭ କରିବ। ଅଧ୍ୟାୟ 12। ଶତ୍ରୁ ଛାଉଣୀରେ ଜୁଦିତ୍। ଏହାପରେ ତାଙ୍କର ରୌପ୍ୟ ପାତ୍ର ସମୂହ ସଞ୍ଚିତ ହୋଇ ରହିଥିବା ପ୍ରକୋଷ୍ଠକୁ ତାଙ୍କୁ ନେଇଯିବା, ନିଜେ ଭକ୍ଷଣ କରିବା ଖାଦ୍ୟପଦାର୍ଥରୁ ଏକ ଅଂଶ ତାଙ୍କ ସମ୍ମୁଖରେ ପରିବେଷଣ କରିବା ଓ ସେ ପାନ କରୁଥିବା ଦ୍ରାକ୍ଷାରସ ତାଙ୍କୁ ପ୍ରଦାନ କରିବା ପାଇଁ ହଲଫେନସ୍ ତାଙ୍କ ସେବକମାନଙ୍କୁ ଆଦେଶ ଦେଲା। କିନ୍ତୁ ଜୁଦିତ୍ କହିଲେ, ମୁଁ ତାହା ଭକ୍ଷଣ କରିବି ନାହିଁ, କାରଣ ମୋ ପକ୍ଷରେ ତାହା ଦୋଷାବହ। ଯେଉଁ ଖାଦ୍ୟପଦାର୍ଥ ମୁଁ ନିଜ ସଙ୍ଗରେ ନେଇ ଆସିଛି, ତାହା ମୁଁ ଆହାର କରିବି। କିନ୍ତୁ ହଲଫେନସ୍ ତାଙ୍କୁ ପଚାରିଲା, ତୁମ ସହିତ ଥିବା ଖାଦ୍ୟପଦାର୍ଥ ସମାପ୍ତ ହେଲା ପରେ ଆମେ ସେପରି ଅଧିକ ଖାଦ୍ୟ କେଉଁଠୁ ପାଇପାରିବା? କାରଣ ତୁମ ଜନତା ମଧ୍ୟରୁ କେହି ଆମ ସହ ନାହାନ୍ତି। ଉତ୍ତରରେ ଜୁଦିତ୍ କହିଲେ,
ହେ ମୋର ପ୍ରଭୁ, ତୁମ ଜୀବନ ନାମରେ ମୁଁ କହି ରଖେ ଯେ ମୋର ହସ୍ତ ଜରିଆରେ ସମ୍ପାଦନ କରିବା ପାଇଁ ନିରୂପିତ କାର୍ଯ୍ୟ ପ୍ରଭୁ କାର୍ଯ୍ୟକାରୀ କରିବା ପୂର୍ବରୁ ତୁମର ଏହି ଦାସୀଟିର ସଙ୍ଗରେ ଥିବା ଖାଦ୍ୟ ପଦାର୍ଥର ପରିସମାପ୍ତି ଘଟିବ ନାହିଁ। ଏହାପରେ ହଲଫେନସର ପରିଚାରକମାନେ ତାଙ୍କୁ ତମ୍ବୁ ମଧ୍ୟକୁ ନେଇଗଲେ। ସେ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ଶୟନ କଲେ। ପ୍ରଭାତର ସ୍ୱଳ୍ପ ସମୟ ପୂର୍ବରୁ ଉଠି ହଲଫେନସ ପାଖକୁ ଲୋକ ପଠାଇ ସେ କହିଲେ, ବାହାରକୁ ଯାଇ ପ୍ରାର୍ଥନା କରିବା ସକାଶେ ତୁମର ଏହି ଦାସୀକୁ ଅନୁମତି ଦେବା ପାଇଁ ମୋର ମୁନିବ ବର୍ତ୍ତମାନ ଆଦେଶ ଦିଅନ୍ତୁ। ସୁତରାଂ ତାଙ୍କ ପ୍ରତି କୌଣସି ପ୍ରତିବନ୍ଧକ ସୃଷ୍ଟି କରାନଯାଉ ବୋଲି ହଲଫେନସ ପ୍ରହରୀ ସେନାମାନଙ୍କୁ ଆଦେଶ ଦେଲା। ଏହିପରି ସେ 3 ଦିନ ଧରି ଛାଉଣି ମଧ୍ୟରେ ରହିଲେ ଓ ରାତ୍ରିରେ ବେଥୁଲିଆର ଉପତ୍ୟକାକୁ ଯାଇ ଛାଉଣି ପାର୍ଶ୍ୱସ୍ଥ ଜଳସ୍ରୋତରେ ସ୍ନାନ କଲେ। ଜଳସ୍ରୋତରୁ ବାହାରି ଆସିବା ସମୟରେ ସ୍ୱଜନମାନଙ୍କ ଉଦ୍ଧାର ପାଇଁ ତାଙ୍କୁ ଗୋଟିଏ ମାର୍ଗ ଦେଖାଇ ଦେବା ନିମନ୍ତେ ପ୍ରଭୁ ଇସ୍ରାଏଲ ଈଶ୍ୱରଙ୍କୁ ସେ ପ୍ରାର୍ଥନା କଲେ। ଏହିପରି ନିଜକୁ ପରିଷ୍କୃତ କରି ସେ ତମ୍ବୁ ମଧ୍ୟକୁ ଫେରି ଆସୁଥିଲେ ଏବଂ ସାୟଂକାଳରେ ତାଙ୍କର ଭକ୍ଷଣ ଆହାର କରିବା ପର୍ଯ୍ୟନ୍ତ ତନ୍ମଧ୍ୟରେ ଅବସ୍ଥାନ କରୁଥିଲେ। ହଲଫେନସର ଭୋଜି ପର୍ବ। ଚତୁର୍ଥ ଦିବସରେ ହଲଫେନସ କେବଳ ତାଙ୍କ ଦାସମାନଙ୍କ ପାଇଁ ଏକ ଭୋଜି ପର୍ବର ଆୟୋଜନ କଲା। ତାଙ୍କର ସେନାପତିମାନଙ୍କ ମଧ୍ୟରୁ କାହାରିକୁ ସେ ଆମନ୍ତ୍ରଣ କଲା ନାହିଁ। ତାଙ୍କର ବ୍ୟକ୍ତିଗତ କାର୍ଯ୍ୟର ତତ୍ତ୍ୱାବଧାନ ନେଉଥିବା କଞ୍ଚୁକି ବାଗୋଆସକୁ ସେ କହିଲା, ତୁମେ ଯାଇ ତୁମର ତତ୍ତ୍ୱାବଧାନରେ ଥିବା ସେହି ଏବ୍ରେୟ ନାରୀକୁ ଆମ ସହ ଭୋଜନ ତଥା ପାନ କରିବାକୁ ପ୍ରରୋଚନା ଦିଅ। କାରଣ ଏପରି ଏକ ନାରୀ ସହ ସହବାସ ନ କରି ଛାଡ଼ିଦେବା ଅପମାନଜନକ ଅଟେ ଓ ଆମେ ଯଦି ତାଙ୍କୁ ଆଲିଙ୍ଗନ ନ କରିବା ତେବେ ସ୍ୱୟଂ ସେ ଆମକୁ ଉପହାସ କରିବେ। ସୁତରାଂ ବାଗୋଆସ ହଲଫେନସ ସମ୍ମୁଖରୁ ବାହାରି ଯାଇ ଜୁଦିତଙ୍କ ନିକଟକୁ ଗଲା ଓ ତାଙ୍କୁ କହିଲା, ଏହି ଲାବଣ୍ୟବତୀ ପରିଚାରିକା ସହ ସଦୟ ହୋଇ ମୋର ମୁନିବଙ୍କ ସମୀପକୁ ଆସନ୍ତୁ ଓ ତାଙ୍କ ସମ୍ମୁଖରେ ଶ୍ରଦ୍ଧାସ୍ପଦ ହୁଅନ୍ତୁ। ଦ୍ରାକ୍ଷାରସ ପାନ କରି ଆମ ଗହଣେ ଉଲ୍ଲସିତ ହୁଅନ୍ତୁ ଓ ନେବୁକଦ୍ନେସରଙ୍କ ଭବନରେ ସେବା କରୁଥିବା ଆସିରୀୟ ନାରୀମାନଙ୍କ ମଧ୍ୟରୁ ଜଣେ ସଦୃଶ ଆଜି ଆଚରଣ କରନ୍ତୁ। ଜୁଦିତ୍ କହିଲେ, ମୋର ମୁନିବଙ୍କୁ ଅସ୍ୱୀକାର କରିବା ପାଇଁ ମୁଁ ବା କିଏ? ଯାହା ତାଙ୍କ ପାଇଁ ପ୍ରୀତିକର ମୁଁ ତାହା ସହସା ଅବଶ୍ୟ ସାଧନ କରିବି। ମୃତ୍ୟୁବରଣ କରିବା ଦିନ ପର୍ଯ୍ୟନ୍ତ ତାହା ମୋ ପାଇଁ ଆନନ୍ଦର କାରଣ ହେବ। ତତ୍ପରେ ସେ ଉଠି ନାରୀ ସୁଲଭ ସର୍ବବିଧ ଅଳଙ୍କାରରେ ବିଭୂଷିତ ହେଲେ। ତାଙ୍କର ଦୈନନ୍ଦିନ ଉପଯୋଗ ପାଇଁ ବାଗୋଆସ ଯେଉଁ ନରମ ମେଷ ଚର୍ମ ତାଙ୍କୁ ପ୍ରଦାନ କରିଥିଲା, ଜୁଦିତ୍ ଯେପରି ତା ଉପରେ ଆଉଜି ପଡ଼ି ଭକ୍ଷଣ କରିପାରନ୍ତି, ସେଥିପାଇଁ ତାଙ୍କ ଦାସୀ ହଲଫେନସ ସମ୍ମୁଖରେ ତାହା ତଳେ ବିଛାଇ ଦେଲା। ତତ୍ପରେ ଜୁଦିତ୍ ପ୍ରବେଶ କରି ତା ଉପରେ ଆଉଜି ବସିଲେ। ତାଙ୍କ ପ୍ରତି ହଲଫେନସର ହୃଦୟ କାମାସକ୍ତ ହେଲା ଓ ତାଙ୍କୁ ନିଜର କରିବାର ଆଶାରେ ସେ ପରିପୂର୍ଣ୍ଣ ହେଲା। କାରଣ ତାଙ୍କ ଉପରେ ଦୃଷ୍ଟିପାତ କରିଥିବା ପ୍ରଥମ ଦିନଠାରୁ ତାଙ୍କୁ ପ୍ରବଞ୍ଚନା କରିବା ପାଇଁ ସୁଯୋଗ ଖୋଜି ସେ ଅପେକ୍ଷା କରି ରହିଥିଲା। ସୁତରାଂ ହଲଫେନସ ତାଙ୍କୁ କହିଲା, ଦ୍ରାକ୍ଷାରସ ପାନ କରି ଆମ ସହ ଉଲ୍ଲସିତ ହୁଅ। ଜୁଦିତ୍ କହିଲେ, ହେ ମୋର ମୁନିବ, ମୁଁ ବର୍ତ୍ତମାନ ପାନ କରିବି, କାରଣ ଜନ୍ମଦିନ ଠାରୁ ଅଦ୍ୟାବଧି ସମସ୍ତ ଦିନ ତୁଳନାରେ ଆଜି ମୁଁ ମୋର ଜୀବନକୁ ମୂଲ୍ୟବାନ ଭାବେ ବିବେଚନା କରେ। ତତ୍ପରେ
ନିଜ ଦାସୀ ପାକ କରିଥିବା ଖାଦ୍ୟ ପଦାର୍ଥ ତଥା ପାନ ଦ୍ରବ୍ୟ ନେଇ ସେ ହଲଫର୍ଣ୍ଣାସ ସମ୍ମୁଖରେ ଆହାର କଲେ। ହଲଫର୍ଣ୍ଣାସ ତାଙ୍କ ପ୍ରତି ଅତ୍ୟଧିକ ଅନୁରକ୍ତ ହେଲା ଓ ତାଙ୍କର ଜନ୍ମଦିନ ଠାରୁ କୌଣସି ଦିବସରେ କେବେ ପାନ କରିନଥିବା ମାତ୍ରାରେ ବହୁ ପରିମାଣର ଦ୍ରାକ୍ଷାରସ ପାନ କଲେ। ଅଧ୍ୟାୟ 13। ହଲଫର୍ଣ୍ଣାସର ନିଧନ। ସନ୍ଧ୍ୟା ହେଲା ପରେ ତାର ଦାସମାନେ ଅତି ଶୀଘ୍ର ଚାଲିଗଲେ। ବାଗୱାସ ନିଜ ମୁନିବଙ୍କ ସମ୍ମୁଖରୁ ପରିଚାରକମାନଙ୍କୁ ବାହାର କରି ବହିର୍ଭାଗରୁ ତମ୍ବୁ ଦ୍ୱାର ରୁଦ୍ଧ କଲା। ଭୋଜି ପର୍ବ ଦୀର୍ଘ ସମୟ ଧରି ଚାଲିଥିବାରୁ ସେମାନେ କ୍ଳାନ୍ତ ହୋଇ ନିଦ୍ରା ଉଦ୍ଦେଶ୍ୟରେ ଶୟନ କଲେ। ତମ୍ବୁ ମଧ୍ୟରେ ପାନନୋନ୍ମତ୍ତ ହୋଇ ତାଙ୍କ ଶଯ୍ୟା ଉପରେ ଶାୟିତ ଥିବା ହଲଫର୍ଣ୍ଣାସ ସମୀପରେ କେବଳ ଯୁଦିତ ରହିଲେ। ପ୍ରତିଦିନ କରିଥିବାନୁଯାୟୀ ସେହିଦିନ ମଧ୍ୟ ତାଙ୍କ ଶୟନ କକ୍ଷରୁ ବାହାରି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ସେ ତାଙ୍କ ଦାସୀକୁ କହିଥିଲେ, କାରଣ ସେ କହିଥିଲେ ଯେ ପ୍ରାର୍ଥନା କରିବା ପାଇଁ ସେ ଯିବେ। ସେ ପୁଣି ବାଗୱାସଙ୍କୁ ମଧ୍ୟ ସେହିପରି କଥା କହିଥିଲେ। ତେଣୁ ସମସ୍ତେ ବାହାରିଗଲେ। ସାନ କିମ୍ବା ବଡ଼ କେହି ହେଲେ ଶୟନ କକ୍ଷରେ ରହିଲେ ନାହିଁ। ସେ ସମୟରେ ଯୁଦିତ ହଲଫର୍ଣ୍ଣାସର ଶଯ୍ୟା ସମୀପରେ ଦଣ୍ଡାୟମାନ ହୋଇ ନିଜ ହୃଦୟରେ ପ୍ରାର୍ଥନା କଲେ, ସର୍ବଶକ୍ତିମାନ ପ୍ରଭୁ ହେ ଈଶ୍ୱର, ବର୍ତ୍ତମାନ ଜେରୁସାଲେମର ମହତ୍ତ୍ୱ ନିମନ୍ତେ ମୋର ହସ୍ତ ଦ୍ୱାରା ସମ୍ପାଦିତ ହେବାକୁ ଯାଉଥିବା କାର୍ଯ୍ୟକଳାପ ପ୍ରତି ଦୃଷ୍ଟିପାତ କର। କାରଣ ତୁମ ଉତ୍ତରାଧିକାରର ସହାୟ ହେବା ଓ ଆମ ବିରୁଦ୍ଧରେ ଉଠିଥିବା ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ମୁଁ ଗ୍ରହଣ କରିଥିବା କର୍ତ୍ତବ୍ୟକୁ ନିର୍ବାହ କରିବା ପାଇଁ ସମୟ ଆସି ଉପସ୍ଥିତ। ଏହାପରେ ସେ ଶଯ୍ୟାରେ ଅଗ୍ରଭାଗ ସମୀପସ୍ଥ ସ୍ତମ୍ଭ ନିକଟକୁ ଯାଇ ସେଥିରୁ ହଲଫର୍ଣ୍ଣାସର ମସ୍ତକ ପରିଭାଗରେ ଝୁଲି ରହିଥିବା ଖଡ୍ଗ ଧରିଲେ। ଶଯ୍ୟା ସମୀପକୁ ଆସି ହଲଫର୍ଣ୍ଣାସର ମସ୍ତକ କେଶଗୁଚ୍ଛକୁ ଧରି ସେ ପ୍ରାର୍ଥନା କରି କହିଲେ, ପ୍ରଭୁ ହେ ଇସ୍ରାଏଲର ଈଶ୍ୱର, ବର୍ତ୍ତମାନ ମୋତେ ଶକ୍ତିଶାଳୀ କର। ତତ୍ପରେ ତାଙ୍କର ସର୍ବଶକ୍ତି ପ୍ରୟୋଗ କରି ସେ ତାର ଗଳାକୁ 2 ବାର ଆଘାତ କରି ତାର ଶିରଚ୍ଛେଦନ କଲେ। ତହୁଁ ସେ ତାର ଶରୀରକୁ ଶଯ୍ୟାରୁ ଗଡ଼ାଇ ତଳେ ପକାଇଲେ ଓ ସ୍ତମ୍ଭ ସମୂହରୁ ଏକ ଚାନ୍ଦୁଆକୁ ଟାଣି ନେଲେ। ସ୍ୱଳ୍ପ ସମୟ ଅପେକ୍ଷା କଲେ ପରେ ସେ ବାହାରି ଆସି ହଲଫର୍ଣ୍ଣାସର ମସ୍ତକକୁ ତାଙ୍କ ଦାସୀର ହସ୍ତରେ ସମର୍ପଣ କଲେ। ସେ ତାହା ନିଜ ଭକ୍ଷଣ ଥାଳିରେ ରଖିଲା। ଏହାପରେ ପ୍ରତିଦିନ ପ୍ରାର୍ଥନା କରିବା ପାଇଁ ଯାଉଥିବା ପ୍ରଥାନୁକ୍ରମେ ସେମାନେ ଦୁହେଁ ବାହାରିଲେ ଓ ଛାଉଣି ମଧ୍ୟ ଦେଇ ଯାତ୍ରା କରି ଓ ଉପତ୍ୟକାକୁ ବେଷ୍ଟନ କରି ପାହାଡ଼ ଆରୋହଣ କଲେ। ପରିଶେଷରେ ସେମାନେ ଦ୍ୱାର ନିକଟରେ ଆସି ପହଞ୍ଚିଲେ। ଯୁଦିତଙ୍କ ପ୍ରତ୍ୟାବର୍ତ୍ତନ। ଦ୍ୱାର ନିକଟରେ ପହରା ଦେଉଥିବା ପ୍ରହରୀମାନଙ୍କୁ ଯୁଦିତ ସୁଦୂରରୁ ଡାକ ଦେଇ କହିଲେ, ଖୋଲିଦିଅ, ଦ୍ୱାର ଖୋଲିଦିଅ। ଇସ୍ରାଏଲର ପରାକ୍ରମ ଯେପରି ପ୍ରକଟ ହୁଏ ଏବଂ ଆଜି ତାହାଙ୍କ ଦ୍ୱାରା କାର୍ଯ୍ୟରେ ପରିଣତ କରାଯାଇଥିବା ଅନୁଯାୟୀ ଆମ ଶତ୍ରୁମାନଙ୍କ ବିରୁଦ୍ଧରେ ତାହାଙ୍କ ଶକ୍ତିକୁ ଯେପରି ସେ ଦର୍ଶାନ୍ତି, ସେଥିପାଇଁ ଈଶ୍ୱର ଆମ ଈଶ୍ୱର ଅଦ୍ୟାବଧି ଆମମାନଙ୍କର ସହବର୍ତ୍ତୀ ଅଟନ୍ତି। ନଗରୀବାସୀମାନେ ତାଙ୍କର ସ୍ୱର ଚିହ୍ନି ପାରି ଦ୍ୱାର ନିକଟକୁ ଶୀଘ୍ର ଗମନ କଲେ ଓ ନଗରୀ ବୟୋଜ୍ୟେଷ୍ଠମାନଙ୍କୁ ଏକତ୍ରିତ କଲେ। ସାନ ତଥା ବଡ଼ ସମସ୍ତ ବ୍ୟକ୍ତି ସେଠାକୁ ଯାଇ ଏକତ୍ରିତ ହେଲେ। ସେ ଫେରି ଆସିଥିବା ବିଷୟ ସେମାନେ ବିଶ୍ୱାସ କରିପାରିଲେ ନାହିଁ। ଦ୍ୱାର ଖୋଲି ସେମାନେ ସେମାନଙ୍କୁ ପ୍ରବେଶାନୁମତି ଦେଲେ ଓ ଆଲୋକ ପାଇଁ ଅଗ୍ନି ଜଳାଇ ସମସ୍ତେ ସେମାନଙ୍କର ଚତୁଃପାର୍ଶ୍ୱରେ ସମବେତ ହେଲେ।
ଯୁଦିତ୍ ଉଚ୍ଚ ସ୍ୱରରେ ସେମାନଙ୍କୁ କହିଲେ, ଈଶ୍ୱରଙ୍କର ସ୍ତୁତି ଗାନ କର, ତାହାଙ୍କ ସ୍ତୁତି ଗାନ କର, ଯେ ଇସ୍ରାଏଲୀୟ ଭବନରୁ ତାହାଙ୍କ କରୁଣାକୁ ପ୍ରତ୍ୟାହାର କରିନାହାନ୍ତି, ବରଂ ଆମ ଶତ୍ରୁମାନଙ୍କୁ ଆଜି ରାତିରେ ମୋର ହସ୍ତ ଜରିଆରେ ବିନାଶ କରିଅଛନ୍ତି, ସେହି ଈଶ୍ୱରଙ୍କର ସ୍ତୁତି ଗାନ କର। ଏହାପରେ ଥାଳିରୁ ସେହି ମସ୍ତକ ବାହାର କରି ତାହା ସେମାନଙ୍କୁ ଦେଖାଇ ସେ କହିଲେ, ଦେଖ, ଆସିରୀୟ ସୈନ୍ୟଦଳର ସେନାପତି ହଲଫର୍ଣ୍ଣସର ମସ୍ତକ ଏହା। ପାନନ୍ମତ୍ତ ହୋଇ ଯେଉଁ ଚାନ୍ଦୁଆ ତଳେ ସେ ଶୟନ କରିଥିଲା, ସେହି ବିତାନ ମଧ୍ୟ ଏହା। ଜଣେ ନାରୀ ହସ୍ତରେ ପ୍ରଭୁ ତାଙ୍କୁ ଆଘାତ କରିଅଛନ୍ତି। ମୁଁ ଅନୁସରଣ କରିଥିବା ପଥରେ ଯିଏ ମୋର ସଂରକ୍ଷଣ କରିଥିଲେ, ସେହି ଜୀବନ୍ତ ପ୍ରଭୁଙ୍କ ନାମରେ ମୁଁ କହେ ଯେ, ମୋର ମୁଖ ତାକୁ ଫାନ୍ଦରେ ପକାଇ ବିନାଶ କରିଅଛି। ତଥାପି ମୋତେ କଳଙ୍କିତ କିମ୍ବା ଅପମାନିତ କରିବା ପାଇଁ ସେ ମୋର ସହ କୌଣସି ପାପ କଲା ନାହିଁ। ଜନତା ଅତ୍ୟଧିକ ଆଶ୍ଚର୍ଯ୍ୟାନ୍ୱିତ ହୋଇ ନତମସ୍ତକ ପୂର୍ବକ ଈଶ୍ୱରଙ୍କୁ ଆରାଧନା କଲେ। ସେମାନେ ଏକ ସ୍ୱରରେ କହିଲେ, ହେ ଆମ ଈଶ୍ୱର, ତୁମ ସ୍ୱଜନମାନଙ୍କର ଶତ୍ରୁମାନଙ୍କୁ ଆଜି ବିଦେଶ ପାତ୍ର କରିଥିବା ତୁମେ ଧନ୍ୟ। ଉସିଆ ଯୁଦିତଙ୍କୁ କହିଲା, ହେ ବତ୍ସା, ଭୂପୃଷ୍ଠବାସିନୀ ସମସ୍ତ ନାରୀମାନଙ୍କ ତୁଳନାରେ ତୁମେ ପରାତ୍ପର ଈଶ୍ୱରଙ୍କର ଅଧିକ ଅନୁଗ୍ରହର ପାତ୍ରୀ ଅଟ। ଆମ ଶତ୍ରୁମାନଙ୍କ ନେତାର ମସ୍ତକକୁ ଆଘାତ କରିବା ପାଇଁ ତୁମର ବାଟ କଢ଼ାଇଥିବା ସ୍ୱର୍ଗ ଓ ମର୍ତ୍ତ୍ୟର ସ୍ରଷ୍ଟା ପ୍ରଭୁ ଈଶ୍ୱର ଧନ୍ୟ ହୁଅନ୍ତୁ। ଜନତା ଈଶ୍ୱରଙ୍କର ଶକ୍ତିକୁ ସ୍ମରଣ କରିବା ସମୟରେ ତୁମେ ଈଶ୍ୱରଙ୍କଠାରେ ସ୍ଥାପନ କରିଥିବା ଆସ୍ଥା ଲୋକମାନଙ୍କର ହୃଦୟରୁ କେବେ ହେଁ ଦୂରେଇ ଯିବ ନାହିଁ। ଏହି କାର୍ଯ୍ୟକଳାପର ସ୍ମୃତି ତୁମର ଚିରନ୍ତନ ଶ୍ରଦ୍ଧାର କାରଣ ହେବା ପାଇଁ ଈଶ୍ୱର ସଦୟ ହୁଅନ୍ତୁ। ତାହାଙ୍କ ଆଶୀଷରେ ସେ ତୁମକୁ ପରିପୂର୍ଣ୍ଣ କରନ୍ତୁ, କାରଣ ଆମ ଦେଶ ଅପମାନିତ ହୋଇ ଅବନମିତ ଥିବା ସମୟରେ ତୁମ ଜୀବନର ରକ୍ଷାକୁ ଅସାର ମନେକରି ଓ ଆମ ଈଶ୍ୱରଙ୍କ ସନ୍ନିଧାନରେ ସଠିକ୍ ମାର୍ଗର ଅନୁସରଣ କରି ତୁମେ ଆମ ଶତ୍ରୁମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେଇଅଛ। ସେ ସମୟରେ ସମସ୍ତ ଲୋକେ ପ୍ରତ୍ୟୁତ୍ତର ଦେଲେ,